ନୂଆ ବର୍ଷରେ ନୂଆ ନିୟମ। ଜାନୁଆରୀ 1 ରୁ ବଦଳି ଯିବ ଏହି ନିୟମ। ସାଧାରଣ ଲୋକଙ୍କ ଉପରେ ପକାଇବ ପ୍ରଭାବ। 2021 ମସିହା ଜାନୁଆରୀ 1 ତାରିଖରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧା ସଳଖ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ଚେକ୍ ପେମେଣ୍ଟରୁ ନେଇ ଫାସ୍ଟ୍ୟାଗ୍, UPI ପେମେଣ୍ଟ ସିଷ୍ଟମ୍ ଏବଂ GST ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ 1 ତାରିଖ ପୂର୍ବରୁ ଏ ସମସ୍ତ ପରିବର୍ତ୍ତନ ବିଷୟରେ ଜାଣି ରଖନ୍ତୁ। ଚେକ୍ ପେମେଣ୍ଟ ସିଷ୍ଟମ୍। ଜାନୁଆରୀ 1 ଚେକ୍ ପେମେଣ୍ଟ ସହ ଜଡ଼ିତ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପଜିଟିଭ୍ ପେ ସିଷ୍ଟମ୍ ଅନୁଯାୟୀ ଚେକ୍ ପେମେଣ୍ଟ ମାଧ୍ୟମରେ 50,000 ଟଙ୍କା ଅର୍ଥାତ୍ ଏହାଠୁ ଅଧିକ ପେମେଣ୍ଟ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ପୁଣି ଥରେ ନିଶ୍ଚିତ କରିବାକୁ ପଡ଼ିବ। ଏହା ଆକାଉଣ୍ଟଧାରୀଙ୍କ ଉପରେ ନିର୍ଭର କରେ ଯେ ସେମାନେ ଏହି ସୁବିଧାର ଲାଭ ଉଠାଇବେ କି ନାହିଁ। ଚେକ୍ ଜାରି କରୁଥିବା ବ୍ୟକ୍ତି ଏହି ସୂଚନା SMS, ମୋବାଇଲ୍ ଆପ୍, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଥବା ATM ଭଳି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଇପାରିବେ। କଣ୍ଟାକ୍ଟଲେସ୍ କାର୍ଡ ଟ୍ରାନ୍ଜାକ୍ସନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI କଣ୍ଟାକ୍ଟଲେସ୍ କାର୍ଡ ପେମେଣ୍ଟସ୍ର ଲିମିଟ୍ 2,000 ରୁ 5,000 ଟଙ୍କା କରିଦେଇଛନ୍ତି। ଏହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରେ 5,000 ପର୍ଯ୍ୟନ୍ତ ପେମେଣ୍ଟ ପାଇଁ ପିନ୍ ଦେବାକୁ ଆଉ ପଡ଼ିବ ନାହିଁ। ମହଙ୍ଗା ହେବ କାର୍ଡ। ଅଟୋମୋବାଇଲ୍ କମ୍ପାନୀ ଜାନୁଆରୀରୁ ନିଜର ଅନେକ ମଡେଲର ଦାମ ବଢ଼ାଇବାକୁ ଯାଉଛନ୍ତି, ଯାହାଫଳରେ କାର୍ କ୍ରୟ ପୂର୍ବା ଅପେକ୍ଷା ମହଙ୍ଗା ହୋଇଯିବ। ଏପର୍ଯ୍ୟନ୍ତ ମାରୁତି, ମହିନ୍ଦ୍ରା ପରେ ରେନୋ ଏବଂ MG ମୋଟର୍ସ ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ। ଜାନୁଆରୀ 1 ତାରିଖରୁ ସମସ୍ତ ଚାରିଚକିଆ ବାହନରେ ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହୋଇଛି। ଫାସ୍ଟ୍ୟାଗ୍ ବିନା ଜାତୀୟ ରାଜପଥ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ଚାଳକଙ୍କୁ 2x ଫି ଦେବାକୁ ପଡ଼ିବ। ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କଲେ ଲଗାଇବାକୁ ହେବ ଶୂନ। ଯଦି ଆପଣ ଜାନୁଆରୀ 1 ତାରିଖ ପରେ ଲ୍ୟାଣ୍ଡଲାଇନ୍ରୁ ମୋବାଇଲ ନମ୍ବରକୁ ଫୋନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଶୂନ ଲଗାଇବାକୁ ପଡ଼ିବ। ଶୂନ ନ ଲଗାଇଲେ ଆପଣଙ୍କ କଲ୍ ଲାଗିବ ନାହିଁ। ମ୍ୟୁଚୁଆଲ ଫଣ୍ଡରେ ନିବେଶ ନିୟମରେ ପରିବର୍ତ୍ତନ। ସେବି ମଲ୍ଟି କ୍ୟାମ୍ପ ମ୍ୟୁଚୁଆଲ ଫଣ୍ଡ ପାଇଁ ସମ୍ପତ୍ତି ଆବଣ୍ଟନ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଏବେ ଫଣ୍ଡସର 75% ଇକ୍ୱିଟିରେ ନିବେଶ କରିବା ଜରୁରୀ ହେବ। ଏବେ ନ୍ୟୁନତମ 65% ରହିଛି। ସେବିର ନୂଆ ନିୟମ ଅନୁସାରେ ମଲ୍ଟି କ୍ୟାମ୍ପ ଫଣ୍ଡସରେ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ଫଣ୍ଡକୁ ମିଡ୍ କ୍ୟାମ୍ପ ଏବଂ ସ୍ମଲ୍ କ୍ୟାମ୍ପରେ 25-25% ନିବେଶ କରିବା ଜରୁରୀ। ସେହିଭଳି 25% ଲାର୍ଜ କ୍ୟାମ୍ପରେ ପ୍ରୟୋଗ ହେବ। UPI ପେମେଣ୍ଟସରେ ହେବ ପରିବର୍ତ୍ତନ। ଜାନୁଆରୀ 1 UPI ମାଧ୍ୟମରେ ପେମେଣ୍ଟ କରିବା ମହଙ୍ଗା ହେବ। ତୃତୀୟ ପକ୍ଷରୁ ଚାଲିଥିବା ଆପ୍ସ ଉପରେ ଅତିରିକ୍ତ ଚାର୍ଜ ଲଗାଇବାକୁ ଘୋଷଣା କରିଛନ୍ତି ସରକାର। ନ୍ୟାସନାଲ ପେମେଣ୍ଟସ କର୍ପୋରେସନ ଅଫ୍ ଇଣ୍ଡିଆ NPCI ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। GST ରିଟର୍ଣ୍ଣର ନିୟମ ପରିବର୍ତ୍ତନ ହେବ। ଦେଶର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ସରଳ ତ୍ରୈମାସିକ ଦ୍ରବ୍ୟ ଏବଂ ସେବାକର GST ରିଟର୍ଣ୍ଣ ଦାଖଲ ସୁବିଧା ମିଳିବ। ନୂତନ ନିୟମ ଅନୁଯାୟୀ ଯେଉଁ ବ୍ୟବସାୟୀଙ୍କ କାରବାର 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ। ନୂତନ ନିୟମ ଲାଗୁ ହେବା ପରେ ଟିକସଦାତାଙ୍କୁ କେବଳ 8 ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ। ସେଥିମଧ୍ୟରୁ 4 GSTR 3B ଏବଂ 4 GSTR 1 ରିଟର୍ଣ୍ଣ ପୂରଣ କରିବାକୁ ପଡ଼ିବ। ଲଞ୍ଚ ହେବ ସରଳ ଜୀବନ ବୀମା ପଲିସି। ଜାନୁଆରୀ ପରେ କମ୍ ପ୍ରିମିୟମରେ ବୀମା କ୍ରୟ କରାଯିବ। IRDAI ସବୁ କମ୍ପାନୀକୁ ସରଳ ଜୀବନ ବୀମା ଲଞ୍ଚ କରିବାକୁ କହିଛି। ଏବଂ ଆଶ୍ଚର୍ଯ୍ୟ ହେଲେ ବି ସତ, ଆଗକୁ କିଛି ଫୋନରେ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଆପ୍। ଜାନୁଆରୀ 1 ତାରିଖରୁ କିଛି ଆଣ୍ଡ୍ରଏଡ୍ ଏବଂ IOS ଫୋନରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।